ଆରମ୍ଭ ହେଲା ଇନ୍ଦୁମତୀଙ୍କ ପଦଯାତ୍ରା। ଦଶପଲ୍ଲା ଘୋଡ଼ାହାଣ୍ଡି ପଞ୍ଚାୟତର ୱାର୍ଡକୁ ୱାର୍ଡ଼ ପଦଯାତ୍ରା କରିଥିଲେ ଇନ୍ଦୁମତୀ ନାୟକ। ପଦଯାତ୍ରା ପରେ ଘୋଡ଼ାହାଣ୍ଡି ପଞ୍ଚାୟତ ଅନ୍ତର୍ଗତ ଭୂଇଆଣୀ ମନ୍ଦିର ପ୍ରାଙ୍ଗଣରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସନ୍ନ୍ୟାସୀ ନାୟକଙ୍କ ସଭାପତିତ୍ୱରେ ଆଗାମୀ ନିର୍ବାଚନୀ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଜେପିର ଜିଲ୍ଲା ମହିଳା ଉପସଭାପତି ଇନ୍ଦୁମତୀ ନାୟକ, ସମାଜସେବୀ ଅନନ୍ତ ଚରଣ ନାୟକ, ରାଜ୍ୟର ମିଡ଼ିଆ ସେଲ୍ର ମଧୁସ୍ମିତା ବଳିଆର ସିଂ, ଗଣିଆ ବ୍ଲକ ଯୁବ ସଭାପତି ସୁମନ୍ତ କୁମାର ସାହୁଙ୍କ ସହିତ ମଣ୍ଡଳ, ବୁଥ୍ ଓ ପଞ୍ଚାୟତର ବରିଷ୍ଠ କର୍ମକର୍ତ୍ତାମାନେ ଏହି ବୈଠକରେ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ଆଗାମୀ 2024 ନିର୍ବାଚନ ନିମନ୍ତେ ଦୁର୍ନୀତିଗ୍ରସ୍ତ ଓ ଭ୍ରଷ୍ଟାଚାରକୁ କିପରି ରୋକାଯିବ ସେହି ବିଷୟରେ ଆଲୋଚନା କରାଯାଇଥିଲା। ତତ୍ସହିତ ବୈଠକରେ କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ନିଷ୍ପତ୍ତି ନିଆଯିବା ସହ ମୋଦି ନାରାରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ନୟାଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।